ସକାଳ ପାଇଲେ ଗୁରୁବାର ତ ଚାଲିଛି ଝଟି ପକା ତ ଅଲରେଡ଼ି ସରିଲାଣି। ବାହାରେ ଆଜି ରଙ୍ଗମଉଜରେ ଝଟି ପକାଇଥିଲି। ଘରେ ସବୁ ଚାଉଳ ବାଟିକି ଝଟି ଦିଆହେଇଥିଲା। ତ ଏବେ ବାଜିଲାଣି ରାତି 12ଟା। ତ ସବୁ କାମ ମୋର ସରିଲାଣି। ତ ଠାକୁର ଘର ପାଖରେ ଝଟି ପକାଇକି ଆଉ ସବୁ ସକାଳର ପୂଜା ପାଇଁ ସବୁ ଯୋଗାଡ଼ିକି ରଖିଦେଇଛି। ତ ରୋଷେଇ ଘର କାମ ବି ସରିଲାଣି। ବାସନ ମଜା ହେଇସାରିଲାଣି, ମାନେ ଗ୍ୟାସ୍ ବି ପୋଛାପୋଛି ହେଇସାରିଲାଣି। ତ ଭୋର 2ଟାରୁ ଉଠିକି ମାଆଙ୍କୁ ବି ବସେଇ ସାରିଲାଣି। ତ ସକାଳର ମାନେ ବାଳଭୋଗ ବି ସରିଲାଣି। ମାଆଙ୍କୁ ଆଜି ପୁରା ଫୁଲରେ ସଜେଇ ଦେଇଛି। ମାଆ ଯେମିତି ନା ଆଜି ନୂଆ ବୋହୂଟି ପରି ଦେଖାଯାଉଛନ୍ତି। ତ ଘର ଆଜି ନା ମାନେ ଧୂପ ଦୀପ ବାସ୍ନାରେ ଘର ଆଜି ପୁରା ମହକୁଛି। ତ ତାପରେ ପୁଣି ଲାଗି ପଡ଼ିଥିଲି ଖରାବେଳର ମାଆଙ୍କ ପାଇଁ ଶଙ୍କୁଡ଼ି ଭୋଗ ବନେଇବା ପାଇଁ। ତ ଶଙ୍କୁଡ଼ି ଭୋଗରେ ହେଇଥିଲା ଆମର ଭାତ, ଡାଲମା, ଶାଗ, ଦହି ପଖାଳ, ଚକୁଳି, ଚିତଉ, ତୋରଣ। ତ ସବୁ ସରିଥିଲା ପୂଜା। ତାପରେ ଏଇଠି ନା ପୁଅ ବି ପଳେଇ ଆସିଲାଣି। ତାପରେ 3 ଧୂପ ପୂଜା ପାଇଁ ଏଇଠି ପିଠାପଣା ଛଣାଛଣିରେ ପୁଣି ଲାଗି ପଡ଼ିଲୁ। ତ ଆଜ୍ଞା ମୋତେ ଏଇଠି ପିଠାପଣା ଛଣାଛଣିରେ ଟିକେ ସାହାଯ୍ୟ କରୁଛନ୍ତି। ତ 3 ଧୂପ ପୂଜାରେ ଆମର ହେବ ମଣ୍ଡା, ଆରିସା, କାକରା, ଚନ୍ଦ୍ରକାନ୍ତି, ବିରି ଲଡ଼ୁ ଏତିକି ପୂଜା ହେବ। 3 ଧୂପ ପୂଜା ସାରି ମାଆଙ୍କୁ ଉଠେଇ ପୁଣି ଲାଗି ପଡ଼ିଲି ମୁଁ ବଳକା ପିଠା ଗଢ଼ିବା ପାଇଁ, କାରଣ କିଛି ପିଠା ଗଢ଼ିଲି ସାହି ପଡ଼ିଶାରେ ବି